ଆକାଶବାଣୀ ସମ୍ବାଦ ପଢ଼ୁଛନ୍ତି ସତ୍ୟବ୍ରତ ବେହୁରା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱାରା 2ଟି ଉପଗ୍ରହର ଉତ୍କ୍ଷେପଣ ସଫଳ। କୂଟନୈତିକ ଆଭିମୁଖ୍ୟରେ ସଫଳତା ଯୋଗୁଁ ବିଶ୍ୱସ୍ତରରେ ପ୍ରମୁଖ ରାଷ୍ଟ୍ର ଭାବେ ଉଭା ହୋଇଛି ଭାରତ। ଆୟକର ବିଭାଗର ବିବାଦ ସେ ବିଶ୍ୱାସ ଯୋଜନାର ସମୟସୀମା ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି। ଆଜିଠାରୁ ଆରମ୍ଭ ହେବ ଭାରତ ନେପାଳ ସାମରିକ ଅଭ୍ୟାସ ସୂର୍ଯ୍ୟକିରଣର 18ଶ ସଂସ୍କରଣ ଏବଂ ହକି ଇଣ୍ଡିଆ ଲିଗ୍ରେ ଆଜି ମୁହାଁମୁହିଁ ହେବେ ହାଇଦ୍ରାବାଦ ତୋଫାନ୍ସ ଓ ଦିଲ୍ଲୀ ଏସ୍ଜି ପାଇପର୍ସ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗତକାଲି ରାତିରେ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସ୍ପାଡେକ୍ସର ସଫଳତାର ସହ ଉତ୍କ୍ଷେପଣ କରିଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C-60 ରକେଟ୍ ସାହାଯ୍ୟରେ 2ଟି ସ୍ପେସ୍ କ୍ରାଫ୍ଟକୁ ଉତ୍କ୍ଷେପଣ କରାଯାଇଥିଲା। ଉଭୟ SDX-01 ଏବଂ SDX-02 ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ ମହାକାଶରେ ଉଭୟ ଉପଗ୍ରହକୁ ଯୋଡ଼ିବା ପ୍ରକ୍ରିୟା କରାଯିବ ବୋଲି ଇସ୍ରୋ ସୂଚନା ଦେଇଛି। ଭବିଷ୍ୟତରେ ଏହି ମିଶନ ଚନ୍ଦ୍ରପୃଷ୍ଠରୁ ପଥର ଏବଂ ମାଟି ଆଣିବା, ପ୍ରସ୍ତାବିତ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ ଏବଂ ଚନ୍ଦ୍ରପୃଷ୍ଠରେ ମହାକାଶଚାରୀଙ୍କୁ ଅବତରଣ କରିବା ଆଦି କ୍ଷେତ୍ରରେ ବିଶେଷ ସହାୟକ ହେବ। ଆମେରିକା, ରୁଷ ଏବଂ ଚୀନ ଏହି ଡକିଂ ଜ୍ଞାନକୌଶଳରେ ପାରଦର୍ଶିତା ହାସଲ କରିସାରିଛନ୍ତି। ଇସ୍ରୋ ପକ୍ଷରୁ କୁହାଯାଇଛି, ଏହି ପେ ଲୋଡ୍ ଉଚ୍ଚ ରିଜଲ୍ୟୁସନ୍ ଫଟୋ, ପ୍ରାକୃତିକ ସମ୍ବଳ ନିରୀକ୍ଷଣ, ଉଦ୍ଭିଦ ଅଧ୍ୟୟନ ଏବଂ କକ୍ଷପଥରେ ବିକିରଣ ପରିବେଶ ମାପ ନେଇ ମଧ୍ୟ ତଥ୍ୟ ପ୍ରଦାନ କରିବ। ଉଭୟ ଉପଗ୍ରହର ସଫଳ ଉତ୍କ୍ଷେପଣ ପରେ ଉପଗ୍ରହ ପ୍ୟାନେଲର ସଫଳ ମୁତୟନ ନେଇ ଇସ୍ରୋ ଅଧ୍ୟକ୍ଷ S ସୋମନାଥ ସୂଚନା ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସମ୍ପୃକ୍ତ ଉପଗ୍ରହଗୁଡ଼ିକ 20 କିଲୋମିଟର ଯାତ୍ରା କରି ନିକଟତର ହେବେ ଏବଂ ଡକିଂ ପ୍ରକ୍ରିୟା ଆରମ୍ଭ ହେବ। ଭାରତ ଗତ ଏକ ଦଶନ୍ଧି ମଧ୍ୟରେ ନିଜ କୂଟନୈତିକ ଆଭିମୁଖ୍ୟରେ ପରିବର୍ତ୍ତନ କରି ବିଶ୍ୱସ୍ତରରେ ଏକ ପ୍ରମୁଖ ରାଷ୍ଟ୍ର ଭାବରେ ଉଭା ହୋଇଛି। ସାରା ବିଶ୍ୱ ଆଜି ଭାରତକୁ ଏଭଳି ଏକ ରାଷ୍ଟ୍ର ଭାବରେ ବିବେଚନା କରୁଛି ଯିଏ ଅନ୍ୟ ଦେଶଗୁଡ଼ିକୁ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବା ଲାଗି ସବୁ ସମୟରେ ପ୍ରସ୍ତୁତ ରହିଛି। 2024 ମସିହା ସେହି ଦୃଷ୍ଟିରୁ ଭାରତର କୂଟନୀତି ପାଇଁ ଏକ ଉଲ୍ଲେଖନୀୟ ଏବଂ ସଫଳ ବର୍ଷ ଥିଲା ବୋଲି କୁହାଯାଇଛି। ବିଭିନ୍ନ ପ୍ରକାରର ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରି ବିଦାୟୀ ବର୍ଷରେ ଭାରତ ଆନ୍ତର୍ଜାତିକ ନେତାମାନଙ୍କୁ ଦେଶ ମଧ୍ୟକୁ ଆଣିବାରେ ସକ୍ଷମ ହୋଇଥିଲା। ବିଶ୍ୱ ଶାନ୍ତି ସ୍ଥାପନ ଦିଗରେ ଭାରତର ବହୁମୁଖୀ କୂଟନୈତିକ ଉଦ୍ୟମ ମଧ୍ୟ ବିଶ୍ୱସ୍ତରରେ ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। G20ରେ ଆଫ୍ରିକୀୟ ସଂଘକୁ ଅନ୍ତର୍ଭୁକ୍ତ କରିବା, ଆନ୍ତର୍ଜାତିକ ସୌର ମେଣ୍ଟ ଗଠନ ଏବଂ ବିଶ୍ୱ ଜୈବ ଇନ୍ଧନ ମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଗ୍ରହଣ କରିଥିବା ପଦକ୍ଷେପ ବିଶ୍ୱରେ ନିରପେକ୍ଷ ଏବଂ ସ୍ଥାୟୀ ଭବିଷ୍ୟତ ପାଇଁ ଭାରତର ପ୍ରତିବଦ୍ଧତାକୁ ଦର୍ଶାଇଛି। ଏହା ବ୍ୟତୀତ ଗଙ୍ଗା ଏବଂ ଅଜୟ ଅଭିଯାନ ମାଧ୍ୟମରେ ବିବାଦୀୟ ଦେଶଗୁଡ଼ିକରୁ ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶକୁ ଆଣିବା ଭାରତୀୟ କୂଟନୀତିର ସଫଳତାକୁ ଦର୍ଶାଉଛି। ସେହିଭଳି ଭୂମିକମ୍ପ ପ୍ରଭାବିତ ତୁର୍କୀ ଏବଂ ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ସହାୟତା ପ୍ରଦାନ କରିବା, କୋଭିଡ ସମୟରେ ଟିକା ମୈତ୍ରୀ କାର୍ଯ୍ୟକ୍ରମରେ ବିଭିନ୍ନ ଦେଶକୁ କୋଭିଡ ଟିକା ଯୋଗାଣ କରିବା, ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସାମରିକ ବିବାଦର ସମାଧାନ କରିବା ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାରତର କୂଟନୈତିକ ସଫଳତାକୁ ଦର୍ଶାଉଛି। ଟିକସ ଠକେଇ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଡିଜି ଯାତ୍ରାରେ ଥିବା ତଥ୍ୟକୁ ବ୍ୟବହାର କରାଯିବା ସମ୍ପର୍କିତ ଗଣମାଧ୍ୟମରେ ପ୍ରକାଶିତ ସମ୍ବାଦକୁ ସରକାର ଖଣ୍ଡନ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏଭଳି ରିପୋର୍ଟକୁ ଭିତ୍ତିହୀନ ଏବଂ ତ୍ରୁଟିପୂର୍ଣ୍ଣ ବୋଲି କହିଛି। ମନ୍ତ୍ରାଳୟ କହିଛି, ଡିଜି ଯାତ୍ରାରେ ଥିବା ଯାତ୍ରୀମାନଙ୍କ ତଥ୍ୟ ଭାରତୀୟ ଟିକସ କର୍ତ୍ତୃପକ୍ଷଙ୍କ ସହ ସେୟାର କରାଯାଉନାହିଁ। ଡିଜି ଯାତ୍ରା ଆପ୍ରେ ଯେଉଁ ତଥ୍ୟ ଆବଶ୍ୟକ ହୋଇଥାଏ ତାହା କେବଳ ବ୍ୟକ୍ତିଗତ ସ୍ତରରେ ଚିହ୍ନଟଯୋଗ୍ୟ ସୂଚନା ଏବଂ ଭ୍ରମଣ ସମ୍ପର୍କିତ ତଥ୍ୟ ଉପରେ ଆଧାରିତ ଏବଂ ଏହା ସମ୍ପୃକ୍ତ ଉପଭୋକ୍ତାଙ୍କ ନିଜସ୍ୱ ମୋବାଇଲରେ ଷ୍ଟୋର ହୋଇ ରହିଥାଏ। ମନ୍ତ୍ରାଳୟ କହିଛି, ଯଦି କୌଣସି ଉପଭୋକ୍ତା ଡିଜି ଯାତ୍ରା ଆପ୍ଲିକେସନକୁ ନିଜ ମୋବାଇଲରୁ
ଅନଇନଷ୍ଟଲ୍ କରନ୍ତି ବା କାଢ଼ି ଦିଅନ୍ତି ତେବେ ସେଥିରେ ଗଚ୍ଛିତ ତଥ୍ୟ ଆପେ ନଷ୍ଟ ହୋଇଯାଇଥାଏ। ଅନ୍ୟପକ୍ଷରେ ବିମାନ ଉଡ଼ାଣର 24 ଘଣ୍ଟା ମଧ୍ୟରେ ସ୍ୱୟଂକ୍ରିୟ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀଙ୍କ ତଥ୍ୟ ଡାଟାବେସ୍ରୁ ବାହାର ହୋଇଯାଇଥାଏ। ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, କେବଳ ଘରୋଇ ଯାତ୍ରୀମାନଙ୍କ ପାଇଁ ଡିଜି ଯାତ୍ରା ଆପ୍ଲିକେସନରେ ସାମୟିକ ସମୟ ପାଇଁ ତଥ୍ୟ ରଖାଯାଇଥାଏ, କିନ୍ତୁ ଆନ୍ତର୍ଜାତିକ ଯାତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଏ ନାହିଁ। ଏହି ସମ୍ବାଦକୁ ନେଇ ଆୟକର ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଡିଜି ଆପ୍ ତଥ୍ୟ ବ୍ୟବହାର କରିବା ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ CBDT ବିବାଦ ସେ ବିଶ୍ୱାସ ଯୋଜନାର ସମୟସୀମାକୁ 2025 ମସିହା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ଯୋଜନାରେ ଟିକସଦାତାଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ପ୍ରଦାନ ଲାଗି ଅତିରିକ୍ତ ସମୟ ପ୍ରଦାନ କରାଯାଇଥାଏ। ଆଜି ଏହି ଯୋଜନାର ଶେଷ ତାରିଖ ଥିଲା। 2024 ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକର ବିଭାଗର ବିବାଦ ସମାଧାନ ଦିଗରେ ଟିକସଦାତାଙ୍କୁ ସହାୟତା କରିବା ଉଦ୍ଦେଶ୍ୟରେ ବିବାଦ ସେ ବିଶ୍ୱାସ ଯୋଜନା ଘୋଷଣା କରିଥିଲେ। ଟିକସଦାତାମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ପ୍ରଦାନ କରି ସେମାନଙ୍କ ବକେୟା ଟିକସ ସମ୍ପର୍କିତ ବିବାଦର ସମାଧାନ ବ୍ୟବସ୍ଥା ଏହି ଯୋଜନାରେ ରହିଛି। ଭାରତ ନେପାଳ ସାମରିକ ଅଭ୍ୟାସ ସୂର୍ଯ୍ୟକିରଣର 18ଦଶ ସଂସ୍କରଣ ଆଜିଠାରୁ ଆରମ୍ଭ ହେବ। ନେପାଳର ରୂପାଣ୍ଡେହିର ସାଲଝାଣ୍ଡିଠାରେ ଏହି ଅଭ୍ୟାସ ଅନୁଷ୍ଠିତ ହେବ। ଏଥିରେ ବାଟାଲିୟନ ସ୍ତରୀୟ ମିଳିତ ସାମରିକ ଅଭ୍ୟାସରେ ଜଙ୍ଗଲ ମଧ୍ୟରେ ଯୁଦ୍ଧ, ବିଭିନ୍ନ ପରିସ୍ଥିତିରେ ଆତଙ୍କବାଦ ମୁକାବିଲା ଏବଂ ବିପର୍ଯ୍ୟୟ ପରିଚାଳନାରେ ମାନବିକ ସହାୟତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। 2 ସପ୍ତାହ ଧରି ଚାଲିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାରତୀୟ ସେନାର 11 ଗୋର୍ଖା ରାଇଫଲ ଏବଂ ନେପାଳ ସେନାର ଶ୍ରୀଜଙ୍ଗ ବାଟାଲିୟନ ଭାଗ ନେଉଛନ୍ତି। ଏହି ମିଳିତ ସାମରିକ ଅଭ୍ୟାସ ଦ୍ୱାରା ଉଭୟ ଦେଶ ମଧ୍ୟରେ ବୃତ୍ତିଗତ ସହଯୋଗ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବଂ ବିଶ୍ୱାସ ବୃଦ୍ଧି ସମେତ ସାଂସ୍କୃତିକ ସମ୍ପର୍କ ଆହୁରି ଦୃଢ଼ ହେବ ବୋଲି ଆଶା କରାଯାଉଛି। ଆକାଶବାଣୀ ସମ୍ବାଦ ସେବା ବିଭାଗ ପକ୍ଷରୁ ବର୍ଷ ଶେଷ ଅବସରରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରିତ ହେବ। କାର୍ଯ୍ୟକ୍ରମର ଶୀର୍ଷକ ହେଉଛି 2024 ଦ ଇୟର୍ ଦ୍ୟାଟ୍ ୱାଚ୍ ଦ ମେମୋରିଜ୍ ଦ୍ୟାଟ୍ ରିମେନ୍ସ। ଇଂରାଜୀରେ ପ୍ରସ୍ତୁତ 30 ମିନିଟ୍ ଅବଧିର ଏହି କାର୍ଯ୍ୟକ୍ରମ 100.1 FM ଗୋଲ୍ଡ ଏବଂ ଅତିରିକ୍ତ ଫ୍ରିକ୍ୱେନ୍ସିରେ ଆଜି ରାତି 8ଟାରେ ପ୍ରସାରଣ କରାଯିବ। ଆକାଶବାଣୀ ସମ୍ବାଦର ୱେବସାଇଟ୍ newsonair.gov.in ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଆକାଶବାଣୀ ଏୟାର ଓ ନ୍ୟୁଜ୍ ଅନ୍ ଏୟାରରେ ପ୍ରସାରଣ କରାଯିବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକ ଏବଂ ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ନୂଆବର୍ଷ କାର୍ଯ୍ୟକ୍ରମ ପାଳନରେ ସାମିଲ ହେବେ ନାହିଁ। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇଂରାଜୀ ନବବର୍ଷ ଉପଲକ୍ଷେ ଆୟୋଜିତ ହେବାକୁ କୌଣସି କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରଲୋକରେ 7 ଦିନିଆ ଶୋକ ପାଳନ ହେଉଥିବାରୁ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ହୋଇଥିବାରୁ ଚାଷୀମାନଙ୍କ ଦୁଃଖରେ ମୁଖ୍ୟମନ୍ତ୍ରୀ ସହଭାଗୀ ହେଉଛନ୍ତି ବୋଲି କୁହାଯାଇଛି। ଏହାଛଡ଼ା ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀମାନଙ୍କୁ କୌଣସି ପ୍ରକାର ଉପହାର ନ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ହକି ଇଣ୍ଡିଆ ଲିଗ୍ରେ ଗତ ରାତିରେ ଅନୁଷ୍ଠିତ ମ୍ୟାଚ୍ରେ ୟୁପି ରୁଦ୍ରସ 3-1 ଗୋଲ୍ରେ କଳିଙ୍ଗ ଲ୍ୟାନ୍ସର୍ସକୁ ପରାସ୍ତ କରିଛି। ପଏଣ୍ଟ ତାଲିକାରେ ରୁଦ୍ରସ ଶୀର୍ଷରେ ରହିଛି। ଆଜି ରାତି 8:15 ହାଇଦ୍ରାବାଦ ତୋଫାନ୍ସ ଏବଂ ଦିଲ୍ଲୀ SG ପାଇପର୍ସ ମଧ୍ୟରେ ମୁକାବିଲା ହେବ। ସନ୍ତୋଷ ଟ୍ରଫି ଫୁଟବଲ ପ୍ରତିଯୋଗିତାର ଟାଇଟେଲ୍ ହାସଲ ପାଇଁ ଆଜି ପଶ୍ଚିମବଙ୍ଗ ଏବଂ କେରଳ ମଧ୍ୟରେ ମୁକାବିଲା ହେବ। ସନ୍ଧ୍ୟା 7:30 ମ୍ୟାଚ୍ ଆରମ୍ଭ ହେବ। ମୁଖ୍ୟ ସମ୍ବାଦ ପୁଣିଥରେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱାରା 2ଟି ଉପଗ୍ରହର ଉତ୍କ୍ଷେପଣ ସଫଳ। କୂଟନୈତିକ ଆଭିମୁଖ୍ୟରେ ସଫଳତା ଯୋଗୁଁ ବିଶ୍ୱସ୍ତରରେ ପ୍ରମୁଖ ରାଷ୍ଟ୍ର ଭାବେ ଉଭା ହୋଇଛି ଭାରତ। ଆୟକର ବିଭାଗର ବିବାଦ ସେ ବିଶ୍ୱାସ ଯୋଜନାର ସମୟସୀମା ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି। ଆଜିଠାରୁ ଆରମ୍ଭ ହେବ ଭାରତ ନେପାଳ ସାମରିକ ଅଭ୍ୟାସ ସୂର୍ଯ୍ୟକିରଣର 18ଦଶ ସଂସ୍କରଣ ଏବଂ ହକି ଇଣ୍ଡିଆ ଲିଗ୍ରେ ଆଜି ମୁହାଁମୁହିଁ ହେବେ ହାଇଦ୍ରାବାଦ ତୋଫାନ୍ସ ଓ ଦିଲ୍ଲୀ SG
ପାଇପର୍ସ। ସମ୍ବାଦ ଶେଷ ହେଲା।